ହ୍ୟାଲୋ ଏଭ୍ରିୱାନ୍ ଶାନ୍ତି ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ ଆଜିକାର ବିଷୟବସ୍ତୁଟି ହେଉଛି ଗ୍ରୀଷ୍ମ ଋତୁ ଉପକ୍ରମ ଋତୁରାଜ ବସନ୍ତ ଚୈତ୍ର ମାସ ଶେଷରେ ବିଦାୟ ନିଏ ବୈଶାଖ ମାସ ଆରମ୍ଭ ହୁଏ ଏବଂ ନେଇ ଆସେ ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ଏହି ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ ଉପରେ ସେତେବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ ମଣିଷ ଜୀବଜନ୍ତୁ ଆଉ ବୃକ୍ଷଲତା ସମସ୍ତେ କଷ୍ଟ ପାଆନ୍ତି ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ଗ୍ରୀଷ୍ମ ଋତୁର ପ୍ରକୃତି ଗ୍ରୀଷ୍ମ ଋତୁରେ ଅଧିକ ଖରା ହୁଏ ବୈଶାଖର ରୌଦ୍ରତାପ ଜନମାନସରେ କ୍ଳାନ୍ତି ସୃଷ୍ଟି କରେ ଗ୍ରୀଷ୍ମ ପ୍ରବାହରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହିତ ହୁଏ ଓ ଜଳବାୟୁ ଶୁଷ୍କ ରହେ ବୈଶାଖ ଜ୍ୟେଷ୍ଠର ଦାରୁଣ ଗ୍ରୀଷ୍ମ ପ୍ରଭାବରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ଅନୁଭୂତ ହୁଏ ଉତ୍ତାପ କ୍ରମଶଃ ବଢ଼ିଯାଏ ପ୍ରଚଣ୍ଡ ଖରା ଯୋଗୁଁ ପୁଷ୍କରିଣୀ ନଦୀ ନାଳ କୂପରୁ ଜଳ ଶୁଖିଯାଏ ଓ ଜଳଶୂନ୍ୟ ହୋଇଯାଏ ଗଛଲତା ଝାଉଳି ପଡ଼େ ପତ୍ର ଝଡ଼ା ପରେ ବନର ଶୋଭା ନଷ୍ଟ ହୁଏ ଗ୍ରୀଷ୍ମର ଝାଞ୍ଜି ପବନ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ ଖରା ବଢ଼ିଲେ ଗରମ ପବନ ଅଧିକ ବହେ ଅଣନିଶ୍ୱାସୀ ହେବା ପରି ଲାଗେ ଘର ଦ୍ୱାର ବାଟଘାଟ ସବୁ ତାତିଯାଏ ଦେହରୁ ଗମ ଗମ୍ ଝାଳ ବାହାରେ ସୁଶୀତଳ ପବନ ଯେପରି ପ୍ରତି ମଣିଷ ଚାହେଁ ସେପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ ସମସ୍ତେ ପଙ୍ଖା ପବନ ଓ ବିଞ୍ଚଣା ପବନକୁ ଆଶ୍ରା କରନ୍ତି ଓଦା ଗାମୁଛା ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ ବାଟୋଇ ବହୁ ହଇରାଣ ହୁଅନ୍ତି ବିଦ୍ୟାଳୟଗୁଡ଼ିକରେ ବେଶୀ ଟାଣ ଖରା ଯୋଗୁଁ ଛୁଟି ଘୋଷଣା କରାଯାଏ ସର୍ବତ୍ର ଜଳାଭାବ ପରିଲକ୍ଷିତ ହୁଏ ପ୍ରାଣୀ ସମାଜ ତୃଷାରେ ଆତୁର ହୁଅନ୍ତି ଦିନର ଦୁଇ ପ୍ରହର ବେଳରେ ରାସ୍ତାଘାଟ ନିର୍ଜନ ଦେଖାଯାଏ ସ୍ଥାନେ ସ୍ଥାନେ ପଥିକମାନଙ୍କ ତୃଷ ଲାଘବ ପାଇଁ ଜଳ ଛତ୍ରର ବ୍ୟବସ୍ଥା କରାଯାଇଥାଏ ଉପକାର ଗ୍ରୀଷ୍ମ ଋତୁ ଭୟଙ୍କର ହେଲେ ମଧ୍ୟ ବହୁତ ଉପକାର କରିଥାଏ ଏହି ଋତୁ ନଥିଲେ ବର୍ଷା ଋତୁ ହୁଅନ୍ତା ନାହିଁ ଗ୍ରୀଷ୍ମ ଋତୁରେ ଶୁଖିଯାଇଥିବା ଜଳରାଶି ଉପରକୁ ବାଷ୍ପ ଆକାରରେ ଉଠିଯାଏ ଓ ମେଘ ସୃଷ୍ଟି କରେ গ্ৰীষ্ম ঋতুৰে আম্বপুৰিৰবুজ লিচু চেপা জামুকো ইত্যাদি ফল খাই মি থাকে লোক মানে থণ্ডা পানীয় পৈড চৰবত আখু ৰস বেলপনা লেবু ৰস লি প্ৰভৃতি পি ভাল পাতি ଏହି ଋତୁରେ ଚମ୍ପା ମଲ୍ଲି ହେନା ବଉଳ ମାଳତୀ ଆଦି ଫୁଲ ଫୁଟିଥାଏ ପର୍ବପର୍ବାଣୀ ନିରସ ଜନଜୀବନକୁ ପର୍ବପର୍ବାଣୀଗୁଡ଼ିକ ଆନନ୍ଦମୁଖର କରନ୍ତି ପଣା ସଂକ୍ରାନ୍ତି ଅକ୍ଷୟ ତୃତୀୟା ଚନ୍ଦନଯାତ୍ରା ଶୀତଳଷଷ୍ଠୀ ସାବିତ୍ରୀ ଅମାବାସ୍ୟା ଆଦି ପର୍ବପର୍ବାଣି ମନରେ ପୁଲକ ସୃଷ୍ଟି କରେ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ କାକଡ଼ପୁରର ମା' ମଙ୍ଗଳା ଝଙ୍କଡ଼ର ସାରଳା ଏବଂ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା' ଚର୍ଚ୍ଚିକାଙ୍କ ପବିତ୍ର ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ ରଜପର୍ବ ଓଡ଼ିଶାର ସମସ୍ତ କୁମାରୀ ଓ ମହିଳାମାନଙ୍କର ଏକ ବିଶିଷ୍ଟ ପର୍ବ ଶେଷ କଥା ଗ୍ରୀଷ୍ମ ଋତୁ ଆମକୁ ଅଧିକ କଷ୍ଟ ଦିଏ ପୁଣି ବର୍ଷା ଋତୁକୁ ଡାକି ଆଣେ ଏହି ଋତୁରେ ଜଳ ବାଷ୍ପ ଆକାରରେ ଉପରକୁ ଉଠିଯାଏ ଓ ବର୍ଷା ସୃଷ୍ଟି କରାଏ ଏହି ସମୟରେ ଦିନ ବଡ଼ ଓ ରାତି ছোট হয়ে যদিও এই ঋতু মধুর ও সুখকর নুহে তথাপি উপকারী কারণ গ্রীষ্ম ঋতু হি বর্ষা আগমন এবং সৃষ্টি করে থাকে